ଘରୋଇ ଜମିରେ ସରକାରୀ ଗୃହ, ମନ୍ଦିର ଜମି ଉପରେ ମିଶନ ଶକ୍ତି କୋଠା। ଜଗତସିଂହପୁର ନିମାପଡ଼ା ଅଞ୍ଚଳରେ ବ୍ୟକ୍ତିଗତ ମାଲିକାନାରେ ଥିବା ଏକ ମନ୍ଦିର ଜମି ଉପରେ ସରକାରୀ ଅନୁଦାନ ଖର୍ଚ୍ଚ କରି ନିର୍ମାଣ ହୋଇଛି ମିଶନ ଶକ୍ତି ଗୃହ। ଏହି ଗୃହ ନିର୍ମାଣ ପାଇଁ ସରକାର ଅର୍ଥ ମଞ୍ଜୁରୀ କରିଥିଲେ, ଏହାର ଦାୟିତ୍ୱ ଜୈନିକ ଠିକାଦାରଙ୍କୁ ଦିଆଯାଇଥିଲା। ତେବେ ସମ୍ପୃକ୍ତ ଠିକାଦାର ବ୍ୟକ୍ତିଗତ ମାଲିକାନାରେ ଥିବା ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ନିକଟରେ ଦୁଇ ମହଲା ବିଶିଷ୍ଟ ଘର ନିର୍ମାଣ କରିଛନ୍ତି। ସେପଟେ ଘର ନିର୍ମାଣ ବାବଦରେ ଜମି ମାଲିକ ଅବଗତ ନଥିବା କହିଛନ୍ତି, ଆଉ ଘଟଣାକୁ ଗ୍ରାମବାସୀ ପ୍ରତିବାଦ କରିବା ସହ ଏ ବାବଦରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେଇଟା ଜିମାଲି ସତ୍ତ୍ୱ ଆମେ ତିନି ଘରର ଆଉ ତିନି ଘରରୁ ବହୁତ ଲୋକ ବାହାରେ ଅଛନ୍ତି। ଆମେ ଦୁଇ ତିନି ଘର ଏଠି ରହୁଛୁ, ଆଉ ପାଞ୍ଚ ସାତ ଜଣ ଖଣ୍ଡେ ବାହାରେ ରହୁଛୁ। ବ୍ୟକ୍ତିଗତ ମାନେ ଠାକୁରଙ୍କର କହିଲେ ଚଳେ, ବ୍ୟକ୍ତିଗତ ଆମର ଠାକୁରଙ୍କର ବାଲୁଙ୍ଗେଶ୍ୱର ଠାକୁରଙ୍କର ଠାକୁରଙ୍କ ପାଇଁ ଆମେ ମାନେ ଠାକୁରଙ୍କର ଜାନି ଯାତ୍ରା ଫଙ୍କସନ୍ ପାଇଁ ଏ ଜାଗା ଦିଆହେଇଛି, ଆମ ପୂର୍ବପୁରୁଷମାନେ ଦେଇଛନ୍ତି। ଏଇଟା କିଛି ତ ଆମର ପର୍ସନାଲ ଜାଗାରେ ପର୍ସନାଲ ଠାକୁରଙ୍କର କାର୍ଯ୍ୟ ହେଉଛି, ସରକାରୀ ଜିନିଷ ନୁହଁ। ଯେତେବେଳେ ଜାଣିଲୁ ସେଇଟା ହେଉଛି ମିଶନ ଶକ୍ତି ଇଏ ହେଉଛି, ଜାଣିଲୁ ସରକାରୀ ଗୋଟେ ବିଲ୍ଡିଂଟା ତିଆରି ହେଉଛି। ଯଦି ତିଆରି ହେଲା ଏ ଜାଗାରେ କେମିତି ତିଆରି ହେଲା ନା, ମିଟିଂ କରିକି କାହାକୁ ଜଣେଇଛନ୍ତି କି ପର୍ସନାଲ ଆମକୁ ଜଣେଇଛନ୍ତି ଏ ଜାଗାରେ ଆମେ ଗୋଟେ କରିବୁ ବୋଲିକରି, ଯଦି ଜଣେଇଥାନ୍ତେ ଆମେ କେବେ ହେଲେ ରାଜି ହେଇନଥାନ୍ତୁ। ବର୍ତ୍ତମାନ ଯଦି ଘରଟି ଅଲରେଡ଼ି ସେମାନେ କମ୍ପ୍ଲିଟ୍ କଲା ପରେ ଆମକୁ ଜଣାଉଛନ୍ତି, ମାନେ ଏଇଟା ମିଶନ ଶକ୍ତି ଘର, ଆପଣ NOC ଦିଅନ୍ତୁ, କିନ୍ତୁ ଆମେ NOC କାହିଁକି ଦେବୁ। ପାଖାପାଖି 8 ଲକ୍ଷ ଟଙ୍କା ବ୍ୟୟରେ ବ୍ୟକ୍ତିଗତ ମାଲିକାନାରେ ଥିବା ଜମି ଉପରେ ଠିକାଦାର ମିଶନ ଶକ୍ତି ଗୃହ ନିର୍ମାଣ କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ବାବଦରେ ଜଗତସିଂହପୁର BDO'ଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ ବାବଦରେ କିଛି ଅଭିଯୋଗ ପାଇନଥିବା କହିଛନ୍ତି। ଆଜ୍ଞା ଦେଖନ୍ତୁ, ଏଇ ଜାଗା ଉପରେ ଘର ହେବା ଆଜିକି ପାଖାପାଖି 6 ମାସ ହୋଇଯିବ, କିନ୍ତୁ ଆମେ ଏଇ ଗାଁରେ ଦେଖିଛୁ ମଧ୍ୟ ଘର ହେବା, କିନ୍ତୁ ଜାଣିନୁ ଯେ ଏଇଟା କେଉଁ ଜାଗାରୁ କେଉଁ ଫଣ୍ଡରେ ହେଉଛି କେଉଁ ପ୍ରୋଜେକ୍ଟ ହେଉଛି, ମୁଁ ସେଥିରେ ଆଜ୍ଞା ଏତେଟା ଧ୍ୟାନ ଦେଇନଥିଲି। କେଉଁ ବଳରେ ବ୍ୟକ୍ତିଗତ ସମ୍ପତ୍ତି ଉପରେ ପୁଞ୍ଜିନିବେଶ କରାଯାଉଛି ତା'ର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଆଉ ଆର ବିହିତ ତଦନ୍ତ କରାଯାଉ। ମୁଁ ସେ ଫାଇଲ୍ଟିକୁ ଦେଖିବି, ଯାହା ହେଇଥିବ ଯଦି ସେ ଲୋକ ଯେଉଁମାନେ ଅଛନ୍ତି ସେ ଅଭିଯୋଗ କରିଥିବେ, ଦେନ୍ ଆଇ ୱିଲ୍ ଟେକ୍ ଦ ଯିଏ ବି ଆମର ସେଇ କାଗଜପତ୍ର ଯାହା ଆମେ ତା ଭିତରେ ଅଛି ଦେଖିବୁ, ଯେଉଁ ଲୋକ କମ୍ପ୍ଲେନ୍ କରିଛି ତା'ର କ'ଣ କମ୍ପ୍ଲେନ୍ ଗ୍ରାଉଣ୍ଡ ଅଛି ତାକୁ ଦେଖିବୁ, ତା'ପରେ ଯାହା ଆକ୍ସନ୍ ବାଇ ଦ କୋର୍ସ ଅଫ୍ ଟାଇମ୍ ହେବ କରିବୁ। ନା ନା, ମୁଁ ଦେଖେନି ସେ ଫାଇଲ୍ଟା, ସେ ଲୋକ ଯେଉଁ ଲୋକ ଅଛନ୍ତି ସେ ଅଭିଯୋଗ ତ ମୋ ପାଖରେ ପହଞ୍ଚିଲେ ମୁଁ ତାକୁ ଇଏ କରିବି। ଆପଣ ମୋତେ ଫୋନ୍ରେ ପଚାରିଲେ ଜଷ୍ଟ ମୁଁ ଗୋଟେ ପ୍ରିଲିମିନାରୀ ଇନଫର୍ମେସନ୍ ଯେତିକି ଜିନିଷ ଆଣିଛି ତାକୁ ଦେଖିସାରିଲା ପରେ ଡିଟେଲ୍ସ କ'ଣ ମୁଁ କହିପାରିବି। ଏଠି ପ୍ରଶ୍ନ ଉଠୁଛି, ଗୃହ ନିର୍ମାଣ ପୂର୍ବରୁ ବିଭାଗୀୟ କର୍ତ୍ତୃପକ୍ଷ କିପରି ଜମି ପଟା ଯାଞ୍ଚ କଲେ ନାହିଁ, କେମିତି ଘରୋଇ ଜମିରେ ତିଆରି ହେଉଛି ସରକାରୀ କୋଠା, ଗ୍ରାମବାସୀଙ୍କ ପ୍ରତିବାଦ ପରେ ଏବେ ପ୍ରଶାସନ କରିବ କ'ଣ? ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମାନସ କାନୁନଗୋଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।